ସାର୍ ଗୋଟିଏ ପଟେ ଦିବ୍ୟଶଙ୍କର ମିଶ୍ର ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି, ଦିବ୍ୟ ଯେବେ ଅଯଥା ରାଜନୀତି କରୁଛି କି ସେମାନେ କେସ୍ କରୁଛନ୍ତି ସାର୍ ମ୍ୟାଙ୍ଗଡ଼ ପ୍ଲେସ୍ ବିଜେଡିକୁ ମମିତା ଆତ୍ମା ଭୟ ବିଜେଡି ନେତାଙ୍କ ମୁହଁରେ ତୁଣ୍ଡି ପ୍ରଶ୍ନ କଲେ ମୁହଁ ବୁଲାଇ ପଳାଉଛନ୍ତି ଦଳର ହେଭିୱେଟ୍ ଛବି ରାଣୀ ଅଞ୍ଜନାଙ୍କ ବେଳେ ଗୋଟିଏ ଆଭିମୁଖ୍ୟ ମମିତାଙ୍କ ବେଳେ ଭିନ୍ନ ମାଆକୁ ସମ୍ମାନ କଥା କହୁଥିବା ଦଳ ପାଖରେ ନାହିଁ ଉତ୍ତର ଅଶୀ ଦଶକରେ ବହୁ ଚର୍ଚ୍ଚିତ ଛବିରାଣୀ ଗଣଦୁଷ୍କର୍ମ ଓ ହତ୍ୟା ମାମଲା ବେଳେ ବିଜୁ ବାବୁଙ୍କ ସ୍ଲୋଗାନ ଥିଲା ଛବିରାଣୀ ଆତ୍ମା ଡାକରା ଦେଇଛି ଓଡ଼ିଶାବାସୀ ଏକ ହୁଅ ଏହି ଡାକରା ଦେଇ ଜାନକୀ ପଟ୍ଟନାୟକଙ୍କ ସରକାରକୁ ଘେରିଥିଲେ ବିଜୁ ବାବୁ 1999ରେ ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଘଟଣା ବେଳେ ବିଜେଡିର ନାରା ଥିଲା ଜାନକୀ ଦେଇଛି ନିର୍ଯାତନା କଂଗ୍ରେସ ସରକାର ବିରୋଧରେ ଜୋରଦାର ଆନ୍ଦୋଳନ ଆଗରେ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତାପ ଜେନା ଅରୁଣ ସାହୁ ପ୍ରମିଳା ମଲ୍ଲିକ ପ୍ରମୁଖ ଏମିତିକି ଜାନକୀଙ୍କ ବିରୋଧରେ ଆଠଗଡ଼ରେ ଅଞ୍ଜନାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ରାଜା ସ୍ୱାଇଁ ରାଜା ନିର୍ବାଚନ ବି ଜିତିଥିଲେ ତାକୁ ପ୍ରସଙ୍ଗ କରି ସମୟ ବଦଳିଛି ଆଭିମୁଖ୍ୟ ବି ବଦଳିଛି ମାଆକୁ ସମ୍ମାନ ନାରୀ ସୁରକ୍ଷା କଥା କହୁଥିବା ଶାସକ ଦଳକୁ ମମିତା କଥା ପଚାରିଲେ ମୁହଁ ବୁଲାଇ ପଳାଉଛନ୍ତି ଦେଖନ୍ତୁ ଦଳର ହେଭିୱେଟ୍ ମାନଙ୍କ ରିଆକ୍ସନ ସାର୍ ଆଉ ଗୋଟିଏ ପ୍ରଶ୍ନ ସାର୍ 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 ଗୋଟିଏ ପଟେ ଦିବ୍ୟଶଙ୍କର ମିଶ୍ର ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି ଦିବ୍ୟ ଆଡକୁ ବୋଲେଇଲ ତମେ ଇଆଡେ ଦରଦାମକୁ ଦିବ୍ୟ ଯେବେ ଅଯଥା ରାଜନୀତି କରୁଛି କି ମଧ୍ୟ ସେମାନେ କେସ୍ କରୁଛନ୍ତି ସାର୍ ମ୍ୟାଙ୍ଗଡ଼ ବ୍ଲେସ୍ ୟୁ ଟିକେ ବହୁ ଦିନ ପରେ ବହୁ ଚର୍ଚ୍ଚିତ ମମିତା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ହତ୍ୟାକାରୀ ଗୋବିନ୍ଦ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଖାସ୍ ମମିତାଙ୍କ ବାପା ଅଭିଯୋଗ ଆଣିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମହାଲିଂ କଲେଜକୁ ଯାଉଥିଲେ ଶାରୀରିକ ସମ୍ପର୍କ ରଖିବାକୁ ସେକ୍ସ ସ୍କାଣ୍ଡାଲରେ ମନ୍ତ୍ରୀଙ୍କ ସମ୍ପୃକ୍ତିର ଅଭିଯୋଗ ଆସୁଛି ସାରା ରାଜ୍ୟରେ ପ୍ରତିବାଦର ନିଆଁ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ପ୍ରତିଦିନ ଆନ୍ଦୋଳନ ସେପଟେ ବିଜେଡି କିନ୍ତୁ ଘୋଷା ସ୍ୱାଙ୍କୁ ପ୍ରେସମିଟ୍କୁ ଛାଡ଼ୁଛି ଆଉ ହେଭିୱେଟ୍ଙ୍କ ମୁହଁରେ ତୁଣ୍ଡି ମନ୍ତ୍ରୀ ପ୍ରତାପ ଜେନା ହେଲିକପ୍ଟରରେ ମହାଲିଂ କଲେଜକୁ ଯାଇଥିଲେ ଚିଫ୍ ଗେଷ୍ଟ ହୋଇ କହିଲେ କ୍ୟାପ୍ଟେନ୍ଙ୍କ ଜୀବନ ଗୋବିନ୍ଦ ହେଲେ କଲେଜର ପିନ୍ଧାଣି ହେଲେ ପ୍ରଶ୍ନ କଲେ ସେ ବି ଚୁପ୍ ଏକୋଇଶ ବର୍ଷର ବିଜେଡି ଶାସନରେ ଟିକିରି କୁନ୍ଦୁଲି ପିପିଲି ମାଧବୀଲତା ସ୍ମିତାରାଣୀ ପରି କାହାକୁ ମିଳିଲାନି ନ୍ୟାୟ ଅନେକ ମାମଲାରେ ଅପରାଧୀଙ୍କୁ ସୁରକ୍ଷା ଦେଲେ ଶାସକ ଦଳର ନେତା ମନ୍ତ୍ରୀ ବିଧାୟକ ସାଂସଦ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି ଦଣ୍ଡ ବିଧାନ ହାରରେ ଓଡ଼ିଶା ତଳ ଆଡ଼ୁ ଦ୍ୱିତୀୟ ଆଉ ସେଥିପାଇଁ ପ୍ରଶ୍ନ ପଚାରିଲେ ମୁହଁରେ ତୁଟିଏ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍